फ्रेंड्स गुड मॉर्निंग आपन स्वागत कर मोर आउटे ब्लॉग को। तो सांग मैंने ए टाइम हो गला 9टा मुझे बाहर कौटी ना आम घर को जी मो भाई आसो मत नापी बाहर ए तो सैड्रे गोटे माइक फाइक आऊँ ना भिडियोटा भल कि बनई पारनी तो मुझे गला बेड़े भिडियोटा बनई जी आम बाहर लो मो गाँ को आम गलु साड़ा गाँ भितर पशु मझे फाइनाली एंट्री मारे साड़ा गाँ भर साड़ा सुपर किंग्स पावर हिटर साड़ा कौन बापा रास्ता खाली कुटा थाना गाड़ी मत पड़ साड़ा का एंड पाखा पलैली आज लंग भिड हम काटी कुटी पके रंग गुड़ कम हम गाड़ी चलाऊ सदासुदी कर से पकड़ चलो तो भाई आम आज देखी साड़ा स्कूल भाई ये ड्राइविंग ड्राइवर कौन इज्जत ना ड्राइवर बाल भाया चलाऊँगी बाबा भाई आम साइड पलैले ओवरटेक कर भर छकरे बड़ से तो रोड पर आम गाँ पाखापाखि गलु आम आगे आम गाँ गाँव को एंट्री मारदेलु घरे पहुँचे कौन तू ब्लॉग कर घरे पहुँचे बाटर बुढ़ा बसीगला मैंने मुझे घरे पहुँच जाइली आ पहुँचु पहुँचु आम झीवर गोटे फरमाइश कुरकुरी खाई चल मत दुकान नहीं चल ये गाड़ी बसिकी आम मेन्टुआ ये गुडू गुडू हाय हाय गुडू हाय चलो आज जा आ बाबू गाड़ी स्कॉर्पियो गाड़ी स्कॉर्पियो
ବସ ତାହେଲେ ଆମ ଦୋକାନ ପାଖରେ ପହଞ୍ଚ ଦେଖାଉଛି ପହଞ୍ଚ ଦୋକାନ ପାଖରେ ଆମେ ଏଠି ଯାଉଛୁ ଦୋକାନ କିଣିକି ଯାଉଛୁ ଏଠି ଘରକୁ ଇଏ ଗୋଟେ ପିଲା ଖାଇ ସାଇଲେ ଅଧା କୁରକୁରି ଖାଇ ଯାଉଛୁ ତାହେଲେ ଆମେ ଯାଉଛୁ ଆମ ଟୋକାଟି ଗାଡ଼ି ଧରିଛି ଚାଲ ତ ଖାଇବା ସଇଲାନି ଆଉ ଖାଇବୁ ଆଉ ଗୋଟେ ଆଣିବା ଏକାଥରେ କହିଲୁନି ହଁ ଆମେ ମୁଁ ଘରକୁ ଏଇଟା ହେଉଛି ଆମ ଗାଁ ମନ୍ଦିର ହନୁମାନ ମନ୍ଦିର ତ ଚାଲ ଘରେ ପହଞ୍ଚିକି ଭିଡ଼ିଓ କରୁଛି ସେଠି ପଳେଇ ଆସି ଟିକେ ଖାଇ ଦେଉଥିଲି ଖାଇକି ଟିକେ ଏବେ ଉଠିଲି ଆଉ ଟାଇମ୍ ହେଇଗଲା କେତେଟା 4:10 ଏଠି ଟିକେ ଶୋଇପଡ଼ିଥିଲି ଶୋଇକି ଏବେ ଉଠିଲି ଆଉ ଆମେ ଦୁଇ ଜଣ ଭାଇ ଭଉଣୀ ଏବେ ଛାତ ଉପରେ ବୁଲୁଛୁ ଟିକେ ମୁଁ ଛାତ ଉପରେ ବ୍ୟାକ୍ କ୍ୟାମେରା କରି ଦେଖୁଛି ଇଏ ଗୋଟେ ମେଣ୍ଟାଲି ଏଇ ଠିଆ ହେଇଯିବା ଟିକେ ପଡ଼ିବୁ ବା ହେଇ ମେଣ୍ଟାଲି ଆଉ ଦେଖ ଆମେ ଉପରେ ଅଛୁ 2 ମାଳ ଉପରେ ଏ ଆମ ଏ ଗାଁଟା ରହିଲେ ଏଟା ଆଗରେ ବି ସାଡ଼େ ବି ଆହୁରି ଅଛି ଆଉ ଏପଟେ ବି ଅଛି ଗାଁ କ'ଣ କରୁଛୁ ଓଇ କ'ଣ କରୁଛୁ ପଡ଼ିବୁ ଆଡ଼ୁକା ଆଜି ତଳୁ ଯିବା ଚାଲ ତଳୁ ଚାଲ ପଡ଼ିବୁ ଏପଟୁ ଭାଇ ଧୀରେ ଆଡ଼ୁକା ପଡ଼ିବୁ ଭାଇ ମାମା ଦାଦା ପାଟି କରିବେ ଦାଦା ତଳେ ଚାଲ ତଳକୁ ଚାଲ ଏ ହେ ସେ ତଳକୁ ଯାଉନି ମୁଁ ତା ତଳକୁ ନେଇଯାଏ ଦେଖାଉଛି ତାପରେ ଏ ଦେଖ ଆମର ଆଉ ଗୋଟେ ଟୋକା ଆଇଲା ଆମ ଭାଇ ସାନ ଭାଇ ଟୋକା ତୁ ରିଲ୍ସ କରିବୁ ଟି ଚାଲୁନୁ ତଳୁଆ ଯିବା ଆସିବା ରିଲ୍ସ କରିବା ମାମା ତଳୁଆ ହଁ ତଳକୁ ଚାଲେ ତୁ ତୋର ରେଡି ରିଲ୍ସ କରିବା ଧୀରେ ଚାଲ ଧୀରେ ପଡ଼ିବୁ କୋଉଠି ଆଉ ତଳୁ ଚାଲ ତଳୁ ଚାଲ ଆରେ ଆଜ୍ଞା ଚାଲ ଜାଜି ମମ୍ମି ଡାକିଲେ ଆମର ଏବେ ଫ୍ୟାମିଲି ଫଟୋ ଉଠିବ ଆଉ ମୁଁ ବି ବାହାରି ରେଡ଼ି ହେଇଗଲେ ଆଉ ଆମର ଟୋକାଇ ମାନେ ରେଡ଼ି ହେଇଗଲେ ଗୁଡୁ ହ୍ୟାଲୋ ଗାଇସ୍ ଏ ଆମ ଝିଅ ସମସ୍ତେ ବାହାରି ରେଡ଼ି ହେଲେ କାହିଁକିନା ଏବେ ଫ୍ୟାମିଲି ଫଟୋ ଉଠିବ ସମସ୍ତେ ଆଜି ଘରେ ଅଛନ୍ତି ବ୍ୟାକ୍ କ୍ୟାମେରା କରୁଛି ତ ଦେଖନ୍ତୁ ଆଉ ମୋ ଟୋକା ଏଇଠି ମୋ ସାନ ଭାଇ ଆଉ ଇଏ ଆମ ଝିଅ ଆଉ ଇଏ ଆମ ସାନ ଟୋକା ହ୍ୟାଲୋ ଗାଇସ୍ ତୁ ରିଲ୍ସ କରିବୁ ଟି ଖରାପ ପଡୁଛି ମୋ ନା କ'ଣ ବାଏ ଏ ପଡ଼ିବୁ ଆଡ଼ୁକା ଆଉ ତା ମୁଁ ରିଲ୍ସ ସାରେ ତାପରେ ଆମର ଦେଖାଉଛି ଆଉ ଇଏ କ'ଣ କହିଲୁ ଭାଇ କି ଆମେ ଫ୍ୟାମିଲି ଫଟୋ ଉଠେଇ ସାରି ଏଠି ଆସିଲୁ ଟିକେ ବୁଲିବାକୁ ଟିକେ ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି ଆମେ ଦେଖନ୍ତୁ ଆମେ ଚାଲି ଯାଉଛୁ ଏଠି ମୋ ଭାଇ ଆଉ ଏଠି ଆମ ଟୋକା ओए इधर आइस अब आड़ू चलो जाऊँ पोखरी पाखक देख केते बढ़िया बढ़िया फूल सब लगी एपटे अच्छी एपटे अच्छी एटी फूल टिका परिया परिया लगी एठी भी फूल अच्छी एठी कोबी अच्छी ये सब फूला फूला छिंडे हाँ सुगंध आलो ये पोखरी पाखक अरे भाई पोखरी ये जिनसटा कार देख यहाँ हूँ
ଭାଇ ଚଢ଼େଇ ଗୁରା ଆଉ ଦେଖନ୍ତୁ ଇଆଡ଼େ ସବୁ ଟୋଟାଲ ଖାଲି ବିଲ ଟୋଟାଲି ଏତେ ସବୁ ବିଲ ଭାଇ ଦେଖ ଗୋଟେ କଥା ଟୁଆଟା ଏଇଠି ଦେଖ ଆପଣଙ୍କ ବାଇରେ ଏମିତିଆ ଜିନିଷ କିଛି ନଥିବ। ହଁ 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 ତମେ ରଖିଛ ସେ କାହାର ତ ଏଇଠୁ ଏଠି ଡଙ୍ଗା ପଡ଼ିଛି ନଅଟା ଉଠିଲୁ ନଅଟା ପଡ଼େ ବାହାରୁ ପଡ଼େ ପୋଖରୀ ପନା ସାଙ୍ଗମାନେ ଯୋଉମାନେ ଆମେ ଘର ଦେଖିନ ତାହେଲେ ମୁଁ ଆପଣ ଆମ ଘର ଦେଖଉଛି ଚାଲ ଦେଖ କେମିତି ଫୁଲ ପଡି ଚାଲ ମୁଁ ବାଟରେ ଯାଉଛି ସାଙ୍ଗମାନେ ଦେଖନ୍ତୁ ଚାଲ ଆମ ଘର ଦେଖିବା ଆକ୍ସନ ଟା ଦେଖନ୍ତୁ ଖାଲି କିଳା ବାଉଁଶ କିଳା କାହା କାଣ୍ଡରେ କିଳା ପୁରା ଅଛି ଚଢା ଚାଲ ଫୁଲ ଗୁରା କାହିଁ ନଷ୍ଟ କରୁଛୁ କହିଲୁ ଝଗଡ଼ା ଲାଗୁଛି ଏଇଟା ଆମ ଘର ଦେଖନ୍ତି ଆମ ଘର ଏଇଟା ଯୋଉମାନେ ଦେଖିନଥିଲେ ଆଜି ଦେଖିଦିଅନ୍ତୁ ଏଇଟା ହଉଛି ଆମ ଘର ଟୋଟାଲ ମଝିରେ ଏପଟେ ଗାଁ ଏପଟେ ବି ଗାଁ ଅଛି ଏଇଟା ହଉଛି ଆମ ଘର ଆଜି ଆମ ଗାଁରେ ଗୋଟେ ଖାଇବା ପିଇବା ହଉଛି ହଁ ଖାଇବା ପିଇବା ଦେଖେଇବି ହଁ ଆପଣ ଚାହିଁବେ ଦେଖ ହେଭି ଲୋକ ମୁଁ ଆଣିକି ଆସ ଯିବା ପୁଣି ବାରିପଟେ ଯିବା ହଁ ବାହୁବଲି ନା କି ବୋଲିବା ଚଲ ଛାଡ ଦେ এটা উপা না বে না উপা না চলো ସାଙ୍ଗମାନେ ମୁଁ ଏବେ ଭିଡ଼ିଓଟା ବହୁତ ଲମ୍ବା ହେଲାଣି ଭିଡ଼ିଓଟାକୁ ଏବେ ଏଇଠି ରଖୁଛି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ କାଲି ଦେଖା ହବା ଆଉ ଗୋଟେ ବିୟୁଟି ବ୍ଲଗ୍ରେ ଆଜି ଏଇଠି ଆମ ସାଙ୍ଗ ଭାଇ ମିଶିକି ଭିଡ଼ିଓଟା ଏଣ୍ଡ କରୁଛୁ।